ଯେ ତକିଆ ତଳୁ ପାଇଲି, ଇଏ ତିନି ଦିନ ପରେ କେମିତି ଫାଇଲ୍ ପାଇଲୁ, କେଉଁ ଫାଇଲ୍ ଯାଇଥିଲା, ଫେର କେମିତି ମିଳିଲା, କିଏ ରେଷ୍ଟୁରାଣ୍ଟ ଥିଲି, କାହା କଷ୍ଟଡିଆନ୍ ଥିଲା, ସବୁ ଅନୁସନ୍ଧାନ କର। ନିଯୁକ୍ତି କ'ଣ ପାଇଁ କରୁନାହାନ୍ତି କ'ଣ? ଗୋଟେ ଆହୁରି ପ୍ରହସନ ସରକାର, ତମେ ବଦଳାମି ନିଜେ ନବୀନ ପଟ୍ଟନାୟକ ହେଉଛ, ତମେ ନିଜେ ବଦଳାମି ହେଉଛ, ତମ ନାଁ ନିଜର ବଦଳାମି ହେଉଛି, ତମେ ଭାବୁଛ ତମେ ସୁନାମ ହେଉଛି, ଭୁଲ କଥା। ଏଗୁଡ଼ାକ ସବୁ ଜଗନ୍ନାଥଙ୍କ ଆସନରେ ଜମା ଅବହେଳା କରନି। ଯେଉଁମାନେ ଚାବି ହଜେଇଥିଲେ, ଯେଉଁମାନେ ମାଇଲି ହଜେଇଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଯୁକ୍ତି ଆବଶ୍ୟକ ହେଉଛି କି? ନିଯୁକ୍ତି ଆବଶ୍ୟକ ନିହାତି, ଗୋଟେ ଚିଫ୍ ସ୍ଥାୟୀ ଚିଫ୍ ଆଡମିନିଷ୍ଟ୍ରେଟର ପୁରୀ ଟେମ୍ପଲ ଆପଏଣ୍ଟମେଣ୍ଟ କରାଯାଉ। ବରଗଡ଼ ଯାଇଥିଲେ, କେଉଁଠି କେଉଁଠି ଯାଇଛି, କେଉଁଠି ଥିଲା, କିଏ ନେଇଥିଲା, କିଏ ସମ୍ପର୍କ, ଏତିକି ଓଡ଼ିଶା ସରକାର କାଢ଼ିପାରିବେନି? ଏଫ୍ ଆଇ ଆର୍ କମିଟି ପଠାଇ ପୁରା ଅନୁସନ୍ଧାନ କରି ଯେଉଁମାନେ ଏଠାରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କର, ଲୋକଲୋଚନକୁ ଆଣ, ତାହେଲେ ତୁମର ସରକାର ପ୍ରତି ସମସ୍ତଙ୍କର ମମତା ରହିବ। ଭାଇ, ଲ ବିଭାଗ ବାରମ୍ବାର ଚିଠି ଲେଖୁଛି ଶ୍ରୀମନ୍ଦିର ମୁଖ୍ୟ। ଭାଇ ନବୀନ ବାବୁ, କେମିତି ଆମେ ବଞ୍ଚିବୁ? 9 ବର୍ଷ 10 ବର୍ଷ ଝିଅ ଗୁଡ଼ାକୁ ରେପ୍ କରାହେଇଛି, କ'ଣ ସେମାନେ ଫେରା 5 ଜଣ ଆମକୁ ଫେରାର ଶୁଣୁଛ? ସେଠି ଏତିକି କରିପାରିବନି ଆଉ, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଛ? ଡେଲି ଝିଅ ଗୁଡ଼ା ଆତ୍ମହତ୍ୟା କରୁଛନ୍ତି, ମର୍ଡର ହେଉଛି, ରେପ୍ ହେଉଛି, ଏ ତିନିଟା କଳ ପିଲା ଦେଖିଲେ ଦୁଃଖ ଲାଗୁଛି, ହୃଦୟ ଫାଟି ଯାଉଛି। କି ଆକ୍ସନ ନେଇଛ ତମେ? ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରି ଜେଲ୍କୁ ପଠା, ସେ ଝିଅମାନେ ଟିକେ ଶକ୍ତି ପାଇବେ। ଏତେ ଅନ୍ୟାୟ ରେପ୍ କରି ସେମାନେ ବୁଲିବେ, ସେଇ ଏରିଆରେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି, ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲ୍ ପଠାଅ, ଆକ୍ସନ ନିଅ। ଭାଇ, ଗୁଡ଼ୁ ମୁସଲିମଙ୍କର ବିଜେଡ଼ି ସମ୍ପୃକ୍ତି ଆସିଲାଣି, ବିଧାୟକଙ୍କ ନାଁ ଉଠେଇଲାଣି, କେମିତି ଦେଖୁଛନ୍ତି? ନାଇଁ, ସ୍ଥାୟୀ ସ୍ତରରେ ଇନକ୍ୱାରି କରାଯାଉ, ଯାହାକି ଇନଭଲ୍ଭ ହେବ ଝିଅ ମୁଁ ନୁହେଁ। ଯଦି ଏଭଳିଆ କ୍ରିମିନାଲ୍କୁ ଆମେ ବ୍ୟାକ୍ କରୁଛେ, ସମ୍ପର୍କ ରଖିଛେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଜିଲି ନେଲେ ହେବନି, ମାମୁଲିରେ ନେଲେ ହେବନି, ଘର ହତ୍ୟାକାରୀ ସେ, ତାକୁ ଯଦି ପ୍ରୋଟେକ୍ସନ୍ ଦେଇଛି କେଉଁ MLA, ସେ ଯେଉଁ ଦଳ ହଉ ଯିଏ ହଉ, ମୁଁ ଏ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅଞ୍ଚଳରେ 3 ଜଣ ଝିଅ ଯାତ୍ରା ଦେଖିବାକୁ ଯାଉଥିଲେ, ତାଙ୍କ ଉପରେ ଦୁଷ୍କର୍ମ ହେଇଛି, ଛୋଟ ଛୋଟ ପିଲାଙ୍କୁ ଅତି ଅନ୍ୟାୟ କଥା।